ନମସ୍କାର ସାଙ୍ଗମାନେ, ଆଜି ଆମ ରୋଷେଇ ଘରେ ଚାଲିଛି ଏକ ସ୍ୱତନ୍ତ୍ର ମିଶନ। ମାଆଙ୍କର କାମ କରିବା ଷ୍ଟାଇଲ୍ ଆଉ ମୋର କାମ ଠକିବାର ଷ୍ଟାଇଲ୍। ତେବେ ଚାଲନ୍ତୁ ଦେଖିବେ ମୋ ସହ। ସକାଳୁ ସକାଳୁ ଇଟଲି ଆଉ ଚଟଣି ଖାଇ ମୁଁ ଚାଲିଲି ରୋଷେଇ ଘରକୁ। ରୋଷେଇ ଘରକୁ ଯାଇକି ଦେଖିଲା ବେଳକୁ ସବୁ ରୋଷେଇ ସରି ସାରିଲାଣି, କିନ୍ତୁ ତରକାରୀଟା ବାକି ଅଛି। ମାଆଙ୍କୁ ପରିବା କାଟାରେ ଲଗେଇଦେଲି। ମା ତ ବଢ଼ିଆ ପରିବା କାଟନ୍ତି, ମାନେ ମାଷ୍ଟର ସେଫ୍ ବି ଫେଲ୍ ମାରିଯିବ। କିନ୍ତୁ ମୋ ଶାଶୁ ମା ବହୁତ ଚାଲାକ, ମୋତେ ରାଇ କରିବା ପାଇଁ ବସେଇଦେଲେ। କିନ୍ତୁ ମୁଁ ତ ତାଙ୍କଠୁ ବହୁତ ସ୍ମାର୍ଟ। କିନ୍ତୁ ନା, ସେ ବି ମୋତେ ପୁଣି ରୋଷେଇ ପାଖରେ ବସେଇ ହିଁ ଦେଲେ ରାଇ କରିବା ପାଇଁ। ଛାଡ଼, ଠକି ପାରିଲିନି। ଶେଷରେ ମୋ ସ୍ୱାମୀଙ୍କ ଫରମାଇଶରେ ଆଳୁ ଭଜା ହେବ। ଆରେ, ଏ ଆଳୁରେ ନା ତେଲ ପଡ଼ିବ, ନା ହଳଦୀ ପଡ଼ିବ, ନା ଲୁଣ ପଡ଼ିବ। ନା ନା, ଲୁଣଟା ପଡ଼ିବ। ଦେଖନ୍ତୁ, ଏଠି ମୋ ସ୍ୱାମୀ କେମିତି ବସିକି ଖାଉଛନ୍ତି। ଏତିକିରେ କ'ଣ କାମ ସରିଛି? ସଫା କିଏ କରିବ ସଫା? ଘରର ଖଟା ମିଠା କାହାଣୀ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହିଲି, ଜୟ ଜଗନ୍ନାଥ।